ଅଛନ୍ତି ଚୀନ ଫେରନ୍ତାଙ୍କ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର ସମସ୍ତଙ୍କ ନଜର ରହିଥିଲା ଭାରତ ସରକାର କଣ ପଦକ୍ଷେପ ନେଇ ପାରନ୍ତି ଏହାରି ଭିତରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଚୀନ ସମେତ ଛଅଟି ଦେଶ ଉପରେ ଲାଗିଛି କଟକଣା ବର୍ତ୍ତମାନ ଚୀନରେ କରୋନା ସ୍ଥିତି ସାଂଘାତିକ ଏଣିକି ଚୀନ ସମେତ ଛଅଟି ଦେଶରୁ ଆସୁଥିବା ବିମାନ ଯାତ୍ରୀଙ୍କ ଉପରେ ଜାରି କରାଯାଇଛି କଟକଣା ସେସବୁ ଦେଶ ହେଉଛି ଚୀନ ଜାପାନ ସାଉଥ କୋରିଆ ହଂକଂ ଥାଇଲାଣ୍ଡ ଏବଂ ସିଙ୍ଗାପୁର ଅର୍ଥାତ୍ ଏସବୁ ଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁ କଟକଣା ଜାରି କରାଯାଇଛି ପୁଣି ଥରେ କହି ରଖୁଛୁ ଚୀନ ଜାପାନ ସାଉଥ କୋରିଆ ହଂକଂ ଥାଇଲାଣ୍ଡ ଏବଂ ସିଙ୍ଗାପୁରରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କ ଉପରେ କଟକଣା ଲଗାଯାଇଛି ସେମାନଙ୍କୁ ଆର୍ଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି ଏବଂ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ସେମାନଙ୍କୁ ଭାରତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ଅର୍ଥାତ୍ ପୂର୍ବ ଏସୀୟ ଦେଶରୁ ଯେଉଁମାନେ ଆସୁଛନ୍ତି ଭାରତକୁ ସେମାନଙ୍କ ପାଇଁ କଟକଣା ଜାରି କରାଯାଇଛି ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି ତା ସହିତ ଯଦି ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସେ ତେବେ ଯାଇ ସେମାନଙ୍କୁ ଭାରତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ଏହା ସହିତ ଯେଉଁମାନଙ୍କଠାରେ କରୋନାର କୌଣସି ଲକ୍ଷଣ ଦେଖାଦେବ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଏହି ପଦକ୍ଷେପ ମଧ୍ୟ ନିଆଯିବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କ ନଜର ଥିଲା ବିଦେଶରେ ଯେତେବେଳେ ବା ଭାରତ ଛଡ଼ା ଅନ୍ୟ ଦେଶମାନଙ୍କରେ ଯେତେବେଳେ ସଂକ୍ରମଣ ବଢ଼ୁଛି ସେ ଦେଶରୁ ଯେଉଁ ବିମାନ ଆସିବ ବା ଯେଉଁ ଯାତ୍ରୀମାନେ ଆସିବେ ବା ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇପାରନ୍ତି ଭାରତ ସରକାର ଏହାରି ଭିତରେ ବଡ଼ ପଦକ୍ଷେପ ଚୀନ ସମେତ ଛଅଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ଜାରି କରାଯାଇଛି କଟକଣା ଚୀନ ସମେତ ଜାପାନ ସାଉଥ କୋରିଆ ହଂକଂ ଥାଇଲାଣ୍ଡ ଏବଂ ସିଙ୍ଗାପୁରରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଭାରତ ସେମାନଙ୍କ ପାଇଁ ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି କେବଳ ବାଧ୍ୟତାମୂଳକ ନୁହେଁ ଯଦି ଆର୍ଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଅଛି ତେବେ ଯାଇ ସେମାନଙ୍କୁ ଦେଶ ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ଯଦି କୌଣସି ପ୍ରକାର ଲକ୍ଷଣ ଦେଖାଯାଏ ବା ସଂକେତ ଦେଖାଯାଏ ତାହେଲେ ସେମାନଙ୍କୁ ଆଇସୋଲେସନରେ ରଖାଯିବ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପଦକ୍ଷେପ ନେଇଛି ଏବଂ କିଭଳି ଭାବରେ ଭାରତରେ ସଂକ୍ରମଣ ବ୍ୟାପକ ନହେବ ତା ସେ ଦିଗ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ସରକାର ଏବଂ ଲଗାତାର ଭାବରେ ଆମେ ଦେଖିଆସୁଛେ ତମାମ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏହି କ୍ରମରେ କର୍ଣ୍ଣାଟକ ସରକାର ପ୍ରଥମ ରାଜ୍ୟ ଭାବରେ ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ଭାରତ ସରକାର ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ସମୀକ୍ଷା କରୁଛନ୍ତି ତେବେ ଗୋଟିଏ ପଟେ ଭାରତ ସରକାର ସ୍ଥିତିକୁ ଦେଖି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 40 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି 40 ଦିନର